ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଏବେ ଏହି ଦୁନିଆରେ ନାହାନ୍ତି। ସେ ଆତ୍ମହତ୍ୟା କରିନେଇଛନ୍ତି। ସେ ତାଙ୍କର ବାନ୍ଦ୍ରାରେ ଥିବା ଘରରେ ନିଜକୁ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ସୁଶାନ୍ତ ସିଂ ରାଜପୁତ ଭାରତର ଜଣେ ଫେମସ୍ ଅଭିନେତା ଥିଲେ। ତାଙ୍କର ଏମିତି ମୃତ୍ୟୁର ଖବରରେ ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଫ୍ୟାନମାନଙ୍କୁ ହଇରାଣରେ ପକାଇ ଦେଇଛି। କାହିଁକି ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ କରିଛନ୍ତି, ତାହା ବିଷୟରେ କୌଣସି ତଥ୍ୟ ମିଳିନାହିଁ। ବିହାରର ପାଟନାରେ ଜନ୍ମ ହୋଇଥିବା ସୁଶାନ୍ତଙ୍କର କ୍ୟାରିୟର ବହୁତ ଭଲ ଥିଲା। ତାଙ୍କର କ୍ୟାରିୟରରେ ସେ ଏମ୍ ଏସ୍ ଧୋନି ଭଳି ହିଟ୍ ଫିଲ୍ମ ଦେଇଥିଲେ। ଫିଲ୍ମ ଦୁନିଆରେ ପ୍ରବେଶ କରିବା ଆଗରୁ ସୁଶାନ୍ତ ସିଂ ରାଜପୁତ ଥିଏଟର ଏବଂ ଟିଭି ସିରିଏଲରେ ଲୋକଙ୍କର ପ୍ରିୟ ଅଭିନେତା ବନିଯାଇଥିଲେ। ତାଙ୍କୁ ଗୋଟେ ଟିଭି ସିରିଏଲ ପବିତ୍ର ରିସ୍ତାରେ ବହୁତ ଲୋକଙ୍କ ଭଲ ପାଇବା ମିଳିଥିଲା ଏବଂ ଲୋକଙ୍କ ପ୍ରିୟ ଅଭିନେତା ବନିପାରିଥିଲେ। ସୁଶାନ୍ତ ସିଂ ରାଜପୁତ ତାଙ୍କର ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିବା ପରେ ତାଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ଆକ୍ଟିଂରେ ଆଗକୁ ବଢ଼ିଥିଲେ। ଆରମ୍ଭରେ ସେ ବ୍ୟାକଅପ୍ ଡ୍ୟାନ୍ସର ଉପରେ କାମ କରିଥିଲେ। ଏହାପରେ କିସ୍ ଦେଶ ମେ ହେ ମେରା ଦିଲ ସିରିଏଲରେ ତାଙ୍କୁ ଆକ୍ଟିଂର ପ୍ରଥମ ବ୍ରେକ୍ ମିଳିଥିଲା। ଏହାପରେ ପବିତ୍ର ରିସ୍ତା ସିରିଏଲରେ ତାଙ୍କୁ ପ୍ରତି ଘରର ପ୍ରିୟ କଳାକାର ବନାଇ ଦେଇଥିଲା। ସକ୍ସେସର ସିଡ଼ିରେ ଆଗକୁ ବଢ଼ିବା ସମୟରେ ସୁଶାନ୍ତ ସିଂ ରାଜପୁତ ଡ୍ୟାନ୍ସ ରିଆଲିଟି ଶୋ ଜରା ନଚକେ ଦିଖା ଏବଂ ଝଲକ ଦିଖଲା ଜାରେ ବି ପାର୍ଟିସିପେଟ୍ କରିଥିଲେ। ଏହାପରେ ସୁଶାନ୍ତଙ୍କୁ ଫିଲ୍ମ ଦୁନିଆରେ ଏଣ୍ଟ୍ରି ମିଳିଥିଲା, ଯୋଉଠି ସେ କାଇ ପୋ ଚେ ଫିଲ୍ମରେ ଗୋଟେ ପ୍ରମୁଖ ଭୂମିକା ନିଭାଇଥିଲେ। ଏହାପରେ ସୁଶାନ୍ତଙ୍କର କ୍ୟାରିୟର ଗ୍ରାଫ ଉପରକୁ ବଢ଼ିଲା। ସେ ଗୋଟେ ପରେ ଗୋଟେ ବହୁତ ଗୁଡ଼ାଏ ହିଟ୍ ଫିଲ୍ମ ଦେଇଥିଲେ, ଯୋଉଠିରେ ଶୁଦ୍ଧ ଦେଶୀ ରୋମାନ୍ସ, ପିକେ, ଏମ୍ ଏସ୍ ଧୋନି ଏବଂ କେଦାରନାଥ ସାମିଲ ଅଛି। କ୍ୟାରିୟରରେ ସକ୍ସେସ୍ ରହିଥିବା ସୁଶାନ୍ତଙ୍କର ଲଭ୍ ଲାଇଫ୍ ସେତେ ଭଲ ନଥିଲା। ଆରମ୍ଭରେ ପବିତ୍ର ରିସ୍ତାରେ ତାଙ୍କର କୋ ଷ୍ଟାର ଅଙ୍କିତା ଲୋଖଣ୍ଡେ ସହିତ ରିଲେସନରେ ଥିଲେ, କିନ୍ତୁ ପରେ ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ର ଖବର ଲୋକଙ୍କ ସାମ୍ନାକୁ ଆସିଥିଲା। ଏମିତି ମାନାଗଲା କି ସୁଶାନ୍ତଙ୍କର ଫିଲ୍ମ ଦୁନିଆରେ ସକ୍ସେସ୍ ପରେ ଦୁଇ ଜଣଙ୍କ ଭିତରେ ଦୂରତା ବଢ଼ିଯାଇଥିଲା। ଏହା ଭିତରେ ସାଙ୍ଗମାନେ, ମୁଁ ଆପଣଙ୍କୁ ବତାଇ ଦେବା ପାଇଁ ଚାହୁଁଛି କି କିଛି ଦିନ ଆଗରୁ ସୁଶାନ୍ତଙ୍କର ଏକ୍ସ ମ୍ୟାନେଜର ରହିଥିବା ଦିଶା ସେଲନଙ୍କର ମଧ୍ୟ ଗୋଟେ ଘର ଭାଙ୍ଗି ମାଡ଼ି ବସିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରଥମରେ ଶୁଣିବାକୁ ମିଳିଥିଲା କି ଦିଶା ଆତ୍ମହତ୍ୟା କରିଦେଇଥିଲେ, କିନ୍ତୁ ପରେ ଶୁଣିବାକୁ ମିଳିଲା କି ଦିଶା ନିଶାରେ ଥିଲେ। ଏବେ ସୁଶାନ୍ତଙ୍କର ଏମିତି ଆତ୍ମହତ୍ୟା କରିନେବା ଯୋଗୁଁ ବଲିଉଡ ସହିତ ପୁରା ଦେଶ ହଇରାଣରେ ଅଛି। ସୁଶାନ୍ତ ଆମର ମନରେ ସବୁଦିନ ରହିବେ ପିକେର ସରଫରାଜ ଏବଂ ଏମ୍ ଏସ୍ ଧୋନିର ମାହି ରୂପରେ। ସାଙ୍ଗମାନେ, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ଡେନି ଫୋରିଓକୁ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବା ମଧ୍ୟ ଭୁଲିବେ ନାହିଁ। ଏହିଟା ସମ୍ପୂର୍ଣ୍ଣ ଫ୍ରି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଏତିକିରେ ରହିବା। ଆମେ ଦେଖା ହେବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you.